ଭଦ୍ରକରୁ 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ଏହି ଘଟଣାରେ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ 2 ଅଭିଯୁକ୍ତଙ୍କ ସହ ନିଶା ବେପାରରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ସେ ସମ୍ପର୍କରେ ଖୋଲତାଡ଼ ଚାଲିଛି। ଭଦ୍ରକ ଜିଲ୍ଲାର କିଛି ଯୁବକ ଚୋରା ବ୍ରାଉନ୍ ସୁଗର ବେପାରରେ ଜଡ଼ିତ ଥିବା ସୂଚନା ପାଇଥିଲା କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ସୋମବାର ଦିନ କେନ୍ଦ୍ରୀୟ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚରମ୍ପା ନିକଟରେ ଅଚାନକ ଚଢ଼ାଉ କରି ବରାଳ ପୋଖରୀ ଅଞ୍ଚଳର ରାଜେନ୍ଦ୍ର ଷଡ଼ଙ୍ଗୀ ଓ ନନ୍ଦପୁର ଗ୍ରାମର ହରମୋହନ ଦାସଙ୍କୁ ଉଠାଇ ନେଇଥିଲା। ଯାଞ୍ଚ ବେଳେ ସେମାନଙ୍କ ନିକଟରୁ 152 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି 2 ଜଣ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭଦ୍ରକକୁ ବ୍ରାଉନ୍ ସୁଗର ଆଣି ବିଭିନ୍ନ ସ୍ଥାନକୁ ବ୍ରାଉନ୍ ସୁଗର ଚାଲାଣ କରୁଥିଲେ ବୋଲି ଜାଣିବାକୁ ପାଇଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ଏଇ ଗୋଟିଏ ମାସ ହେଲା ଭଦ୍ରକ ଉପରେ ଟିକେ ରଖିଛୁ ଟାର୍ଗେଟ୍, ଆଣ ବାଲେଶ୍ୱର ଉପରେ ଟାର୍ଗେଟ୍ ରହିଛୁ, କିନ୍ତୁ ଆଜି ଆମେ ଚରମ୍ପା ରୋଡ଼ରେ ପେଟ୍ରୋଲିଂ କଥା ସମୟରେ ଗୋଟିଏ ବାଇକ୍ ଅଟକେଇ 2 ଜଣ ବ୍ୟକ୍ତିକୁ ଅଟକେଇଲୁ ଓ ତାଙ୍କଠାରୁ 152 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନ ମୂଲ୍ୟ 15 ଲକ୍ଷ ଟଙ୍କାର ଅଧିକ ହେବ। ଆଉ ତାଙ୍କୁ ଗିରଫ କରିଛୁ, ଆଉ ଆଜି ତ ଫରାର କରିବ। ଆଉ ସାର୍ କ'ଣ ଜବତ ହେଇଥିଲା? ନାହିଁ, ଆଉ କିଛି ଜବତ ହେଇନି। ଆଉ 2 ଜଣ ଭଦ୍ରକର, ଆଉ ତାଙ୍କୁ ରାଜେନ୍ଦ୍ର ଷଡ଼ଙ୍ଗୀ ଆଉ ହରମନ ଦାସ ଜଣେ 2 ଜଣ ବ୍ୟକ୍ତି ଗିରଫ ହେଇଛି, ତାଙ୍କୁ ଆଜି ଫରାର କରିବୁ। ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।